ଅଛି, ଆମେ ଆଜି ପାଠ 6 ହାତୀ ମାନିଲା ଏଣ୍ଡୁଅ କଥା କବିତାଟିକୁ ଅଭିନୟ ମାଧ୍ୟମରେ ଗାଇବା। ତମେ ସମସ୍ତେ ରେଡି ତ? ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ, ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି, କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁ